ଆଜିର ପ୍ରଶ୍ନ, ଭାରତର ରାଜଧାନୀ କ'ଣ? ସମୟ ଆରମ୍ଭ ହେଉଛି। ଉତ୍ତର ଦିଲ୍ଲୀ। 2 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ? ସମୟ ଆରମ୍ଭ ହେଉଛି। ଉତ୍ତର ମୟୂର। 3 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ? ସମୟ ଆରମ୍ଭ ହେଉଛି। ପଦ୍ମ ଫୁଲ। 4 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପ୍ରାଣୀ କ'ଣ? ସମୟ ଆରମ୍ଭ ହେଉଛି। ଉତ୍ତର ବାଘ। ଆଜିର ପ୍ରଶ୍ନ, ତାଜମହଲ କେଉଁଠି ଅଛି? ସମୟ ଆରମ୍ଭ ହେଉଛି। ଉତ୍ତର ଆଗ୍ରାରେ ଅଛି। 2 ନମ୍ବର ପ୍ରଶ୍ନ, ଲାଲକିଲ୍ଲା କେଉଁଠି ଅଛି? ସମୟ ଆରମ୍ଭ ହେଉଛି। ଉତ୍ତର ଦିଲ୍ଲୀ। 3 ନମ୍ବର ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁଠି ଅଛି? ସମୟ ଆରମ୍ଭ ହେଉଛି। ଉତ୍ତର ପୁରୀ, ଓଡ଼ିଶାରେ।